ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ଷା ଛେଚିଲା ପଶ୍ଚିମ ଓଡ଼ିଶା ବେହାଲ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ପ୍ରକୋପ ଜାରି ରହିଛି। ମଙ୍ଗଳବାର ସକାଳୁ ଆରମ୍ଭ ହୋଇଥିବା ବର୍ଷାର ଧାରା ବୁଧବାର ଦିନ ସାରା ଲାଗି ରହିଥିଲା। ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ରାସ୍ତା ଓ ପୁଲଗୁଡ଼ିକ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନେକ ସ୍ଥାନରେ ତଳି ଅଞ୍ଚଳରେ ବନ୍ୟା ଜଳ ପଶିବାରୁ ଲୋକେ ବିପନ୍ନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଉଦ୍ଧାର କରି ସୁରକ୍ଷିତ ଆଶ୍ରୟସ୍ଥଳରେ ରଖାଯାଇଛି। ପ୍ରବଳ ବର୍ଷା କାରଣରୁ ସମ୍ବଲପୁର ସହରର ସ୍ଥିତି ବେହାଲ ହୋଇଛି। ତଳି ଅଞ୍ଚଳରେ ଥିବା ଲୋକ ଅନେକ ଘର, ଦୋକାନ, ମନ୍ଦିରରେ ପାଣି ପଶିଛି। ଏହା ସହିତ ଆଜିର ଆଉ ଏକ ଖବର ଶୁଣନ୍ତୁ। ଆଜି ସୃଷ୍ଟି ହେବ ଆଉ ଏକ ଲଘୁଚାପ। ମହାନଦୀରେ ବନ୍ୟା ଆଶଙ୍କା। ହୀରାକୁଦର 16ଟି ଗେଟ୍ରେ ଜଳ ନିଷ୍କାସନ। ଉପର ମୁଣ୍ଡରେ ବର୍ଷା ଜାରି। ଫୁଲୁଛି ମହାନଦୀ। 27ରେ ମୁଣ୍ଡୁଳି ଦେଇଯିବ 7 ଲକ୍ଷ କ୍ୟୁସେକ୍ ଜଳ। ଏବେ ମୁଣ୍ଡଳିରେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆସନ୍ତା 27 ତାରିଖ ସକାଳୁ ମୁଣ୍ଡୁଳିରେ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ପ୍ରଭାବ ମହାନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ, ପାଇକା, ଚିତ୍ରକୋନା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ତାହାକୁ ନଜରରେ ରଖି ଜଳସମ୍ପଦ ବନ୍ୟା ବିଭାଗ ଆଶଙ୍କା ଜାରି କରିଛି। ସମ୍ଭାବ୍ୟ ବନ୍ୟା ଜଳ ନେଇ ସମସ୍ତ ଜିଲ୍ଲାପାଳକୁ ସୂଚନା ଦିଆଯିବା ସହ କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ କରାଯାଇଛି। ବିଭାଗୀୟ ଅଧିକାରୀ କହିଛନ୍ତି ଯେ କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ରହିଛୁ। ବନ୍ଧବାଡ଼ର ନିୟମିତ ତଦାରଖ ହେଉଛି। ଭୟଭୀତ ହେବାର କୌଣସି କାରଣ ନାହିଁ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେଉଛି। 64 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 11ଟି ସ୍ଥାନରେ 100 ମିମି ବର୍ଷା ହୋଇଛି। ସମ୍ବଲପୁର ସହରରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ହୀରାକୁଦ ଉପରମୁଣ୍ଡରେ 41 ମିମି ବର୍ଷା ହୋଇଥିବା ବେଳେ ଏବେ ବି ବର୍ଷା ଜାରି ରହିଛି। ତେଣୁ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି।